टकूंगा। बाबा बाजिंकर हबिसमास एड़की आलोरानी तीन चापुरे आंगुले छाड़ी सड़के देखाया। बाबा डेई डेई गला बड़ी बुढ़ी काले बुआ सुनी। बाबा दाहड़ हाथरे गब बाबा सहारा मुंडी बाबा जाइथिलु रणपुरु बाणपुरु बाटरे खाइलु माऊ एगार मतर जे जानिथि हातु चढ़े। बाबा सिरे सोना बाबा डिम्बिर गारे डिम्बा बुझा बड़ा बड़ा को जाने रे बाबा। बाबा दंड साई बारी पटू टीला बकुड़ी बंद साई बाला खाइले मंदिया चकुड़ी। ଏଇଭଳି ସବୁ ଢଗମାନ ଜାଣିଛୁ ଆଉ ଭଲ ଢଗ ଜାଣିଛ ଆଉ। ହଁ ଆସନ ବାସନ କଣ ଜାଣିଛନ୍ତି? ହଁ ଶିଷ୍ୟ ମାନେ ଖୁବୁ ଖୁବୁ ଆସନ ସବୁ ଆସନ ଜାଣି ଜାଣିନ୍ତି ହଁ ଟିକେ ଆସନ ଦି ଖଣ୍ଡ ଦେଖେଇ ଦବ ବାବା ଟିକେ ଖୁବୁ ଖୁବୁ ଆସନ ଦେଖେଇଦେଲ। ଏଇଟା ହେଲା ଖୁବୁ ଖୁବୁ ଆସନ ଆଉ ଗୋଟେ ପେଟେ ଆସନ ଦେଖେଇଦେଲ। ଏଇଟା ହେଲା ପେଟେ ଆସନ। ଆଚ୍ଛା ଆଚ୍ଛା ଆଉ କଣ ଅଛି? କାଳିଆ ବାବା ଆପଣ ଟିକେ କୁହନ୍ତୁ। ଆଚ୍ଛା ଅବଶ୍ୟ ଟିକେ ପୁଷ୍ପାସନ ଦେଖେଇଦେଲ। ବାବା ଇଏ ଥିଲା ପୁଷ୍ପାସନ। ଆଉ ଗୋଟେ ମୋଷ୍ଟ ଭେରି ମୋଷ୍ଟ ପାୱାରଫୁଲ ଆସନଟା ହଉଛି ଶିଅ। ଶିଅ ଶିଅ ବାବା ଟିକେ ଶିଅ ଆସନଟା ଦେଖେଇଦେଲ। ଶିଅ ଶିଅ ବାବା ଇଏ ଥିଲା ଶିଅ ଆସନ। ଆଚ୍ଛା ଆଉ କଣ ଆଉ ଗୋଟେ ଭେରି ମୋଷ୍ଟ ଫୁଲ ଆହୁରି ଭେରି ମୋଷ୍ଟ ଫୁଲ ଗୋଟେ ଅଛି ଆସନଟେ ଦେଖି ଦେଖି ବାଡ଼ିଆ ପିଟା। ହଁ ବା ଟିକେ ବାଡ଼ିଆ ପିଟା ବାବା ଓ ବାବା ଓ ଏଇ ଆସନଟା ଏମିତି କରୁଛେ ହଁ ଏଠିକି ତ ଆମ୍ବୁଲାନ୍ସ ଆସିପାରିବନି ସବ ବାଡ଼ିଆ ପିଟା ହିଁ ମରିଛି। ହଁ ହଁ ସେ ଏତିକିରେ ଆମେ ଆସନ ଜାଣିଛୁ। ମାତା କିଛି ଆସନ ଜାଣିଛନ୍ତି? ମାତା ଜାଣିଛନ୍ତି? ହଁ ଦେଖି ମାତା ମାତେ ଟିକେ ଆଣ୍ଠୁ ଆଗ ପଳା ଆସନଟା କରିଦେଲ। ଇଏ ଥିଲା ଆଣ୍ଠୁ ଆଗ ପଳା ଆସନ। ଆଉ ଗୋଟେ ଭଲ ଆସନଟେ ଅଛି। ଆଉ ଗୋଟେ କି ଆସନ? ରୁଟି ବେଲା ଆସନ। ଦେଖି ଦେଖି ମତେ ଦେଖେଇଦେଲ। ବାବା ଇଏ ମାତା ଟିଏ କି କୋଉ ଦିନଠୁ ଆସିଲେ? ହଁ ହଁ ଇଏ ଗଳି ଗଳିଛନ୍ତି। ଏବେ ଗଳି ହିଁ ଏବେ ଗଳି। ହଉ ହଉ ଆଉ ଗୋଟେ ଭଲ ଆସନଟେ ଅଛି। ଫେର ଆଉ ଗୋଟେ ଅଛି? ହଁ ବଢିଆ ଆସନଟେ। ଦେଖି ଦେଖି ମାତା ଟିକେ କ୍ଷୀରରୁ ଛେନା କରିଦେଲ। ଏଇଟା ମୁଁ ଅସମ୍ଭବ କଥା କହିଦେଲି। ଇଏ ଦହି ହେଇଯାଉ ଯେ ଛେନା ମାତା କରିପାରିବେ ନାହିଁ। ନାଇଁ ଆଚ୍ଛା ହଉ ଯେ ଆପଣ ଏବେ ଆସିଲେ କୋଉଠୁ? ଆସିଲେ ନାଗାଲାଣ୍ଡ। ଯିବେ କୋଉଠିକି? ନାଗାଲାଣ୍ଡ ଯେ ପଳେଇ ଯା ଯିବୁ ଯେ ଆମ ବସ୍ତ୍ରମାନ ମହିଳା ଯାଇ ଅଛି। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। କଣ ଆଉ? ଏଠି କୌଣସି ଦାନ୍ତ ମେଡିକାଲ ଅଛି କି? ଦାନ୍ତ ମେଡିକାଲ ଏଠି ଆମର ନାହିଁ। ଯାଇ ଖଣ୍ଡିସିରେ ଅଛି।
ହଁ ଏ ଯୋଉ ମରହଟିଆ ବାବା ଜଣଙ୍କର ହଁ ହଁ ଆଙ୍କର ଟୋଟାଲି ଦାନ୍ତ ପୁଞ୍ଜାକ ପଦାକୁ ବାହାରି ଆସିଛି, ଆଚ୍ଛା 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 ଯାହା ଫଳରେ କି ଦୁଇ ଓଠର ସ୍ପର୍ଶ ହେଇପାରୁନାହିଁ। ହଁ ହଁ ତାଙ୍କ ବାହାଘରଟା କେମିତି କରେଇବୁ ଆମେ କହିଲେ? ନାଇଁ ଖଣ୍ଡିସି ଯାହାରି ସେ ସବୁ ଠିକ କରିଦବ। ଓକେ ଠିକ ଅଛି। ହଁ ବାବା ଆପଣଙ୍କ ଗାଁରେ କିଏ ରଜକର ପୁଅ ଅଛି କି? ହଁ ହଁ ରଜକ ଅଛନ୍ତି ନା। ଆମେ ବହୁ ଦୂରଦେଶରୁ ଆସିଛୁ। ହଁ ଆମ କପଡା ମାନ ସବୁ ମଇଳା ହୋଇଗଲାଣି। ଆଚ୍ଛା ଆଚ୍ଛା ଟିକେ ରଜକର ପୁଅକୁ ଡକେଇଥିଲେ ସେ ସଫା କରିଦେଇଥାନ୍ତା। ହେଲେ ଆପଣ ମାନେ ଏଠି ବସନ୍ତୁ, ମୁଁ ତାକୁ ଡକେଇ ଦଉଛି। ଟିକେ ଶୀଘ୍ର ଡକେଇ ଦିଅନ୍ତୁ। ହଁ ଆରେ ରଜକ